Hi friend, welcome to Chibina Victoria Vlogs. କେମିତି କ'ଣ ବ୍ଲଗ୍ ଆଣିପାରିବୁ ବୁଝିପାରୁନୁ ଆଉ ଆମେ ତ ଏମିତି କ'ଣ କହିବେ ଛୁଆଟା ଦେହ ଭଲ ନାହିଁ ସେଥିପାଇଁ କିଛି ଭଲ ଲାଗୁନି ବି ବ୍ଲଗ୍ ଆଣିପାରୁନୁ ଏବେ ସବୁ ଠିକ୍ଠାକ୍ ଅଛି ଆସିଲୁ ଏବେ ଆସେ ଆସେ ଏଇଠି ଟିକେ ହାଇ କରିଦେବା ଏଇଠି ମୋତେ ଭଲ ଆଉ ମୋ ଝିଅ ଦେହ ଭଲ ହେଇଗଲାଣି ଆଉ ଭଲ ମୋ ଜୀବନ ଏମିତି କଥା କହୁଛି ବୋଲି ମୋ ଧନଟା ମାନେ ବେଶୀ ଦୁଷ୍ଟ ହେଉଛି ଆଉ ମୋ ଝିଅ ଦେହ ଭଲ ହେଇଯାଉ ଖାଲି ମାନେ ଦେହଟା ଖରାପ ରହୁଛି ତା ପେଟଟା ଅଧିକାଂଶ କାଟୁଛି ଆଉ ତା ଦେହଟା ଟିକେ ଭଲ ରହୁନି ମୋ ମାଆଟାର ଆଉ ସାଇନାଥଙ୍କ ଦେହରୁ ମା ବୁଠାପ୍ରାଣୀଙ୍କ ଦେହରୁ ଭଲ ହେଇଯାଉ ମୋ ଧନଟା ଟିକେ ଦେହଟା ଟିକେ ଭଲ ହେଇଯାଉ ଭଲ ହେଇଗଲେ ଆଉ ଜିଦି ଏତେ ଜିଦି କରୁଛି ଭଗବାନ ଆଉ ଆପଣମାନେ ବି ଦେଖିବି ପ୍ରବଳ ଜିଦି କରୁଛି ଆଉ ଏତେ ଜିଦି କରୁଛି ମାନେ ହାତ ନ ଉଠେଇବା ଲୋକ ବି ହାତ ଉଠେଇଦେବ ଛୋଟ ପିଲା ହାତ ଉଠେଇବା କଥା ନୁହଁ ବାକି ଏମିତି ଜିଦି କରୁଛି ଆଉ ପ୍ରବଳ ଜିଦି କରୁଛି ସିଏ ଆଉ ଏବେ ବି ମାନେ ବହୁତ ଜିଦିଆ ହେଇଗଲାଣି ବହୁତ ଚିଡ଼ଚିଡ଼ ମେଡ଼ିସିନ୍ ଖାଇଗଲା ବହୁତ ଜିଦିଆ ହେଇଗଲାଣି ଆଉ ସେଥିପାଇଁ ମୁଁ ବ୍ଲକ୍ ବି ଆଣିପାରୁନି ଠିକ୍ସେ ଆଉ ଦେଖନ୍ତୁ ଆଉ ଆପଣମାନଙ୍କୁ ଦେଖେଇବି ସେ ଜିଦିଆ ହେଇଯାଇଛି ରହ ରହ ବେବି ରହ ଆଉ ଦେଖନ୍ତୁ ମୋ ହାତକୁ ସେ କ'ଣ କରିଛି ରହ ବେବି ରହ ଟିକେ ଟିକେ ରହିଯାଉ ଆଉ ଦେଖନ୍ତୁ ମୋ ହାତକୁ କ'ଣ କରିଛି ଦେଖିପାରୁଥିବେ ଏଇଟା ସ୍ପଟ୍ଟା ହେଇଛି ଆଉ ଏଇ ସ୍ପଟ୍ଟା କ'ଣ ଆପଣମାନେ ଗେସ୍ କରି କହିବେ ଆଉ ଏମିତି ସେ ଦୁଷ୍ଟ ହେଉଛି ସେ ଦୁଷ୍ଟ ହିଁ ମୋତେ ଏମିତି କରିଛି ଆଉ ଏବେ ତା ଦିଦିକୁ ମାନେ ଚୁଟି ମାନେ ଚୁଟି ଟାଣି ଟାଣି ତା ବାଡ଼ଉଛି ବହୁତ ଜିଦିଆ ହେଇଗଲାଣି ବହୁତ ଚିଡ଼ଚିଡ଼ ହେଇଗଲାଣି ଆଉ ଯେତେ କେତେବେଳେ ଛୁଆକୁ ପାଟି ନ କରିବା ଚାହେଁ ତେବେ ଆମେ ପାଟି ମାନେ କେତେବେଳେ କେମିତି ମାନେ ଜାଣିପାରୁଥିବେ ତ ଛୋଟ ଛୁଆ ଆମେ ବହୁତ ମାନେ ସମ୍ଭାଳୁ ଏତେ ମାନେ ସିଏ ବହୁତ ଭଲ ମାନେ ଆମର ସିଏ ଏ ଦୁଇ ଜଣ ଦୁଇ ଭଉଣୀ ପଛେ ବଡ଼ ଦୁଇ ଜଣ ପଛେ ଆମର ଟିକେ ଦୁଷ୍ଟାମି କରିବେ ଇଏ ମୋର ଖାଇଦେବ ଖାଇ ପିଇ ସାରିଲେ ଆଉ ତା'ର ଦୁଷ୍ଟାମି ନାହିଁ କିଛି ନାହିଁ ଚୁପଚାପ ବସିବ ଖେଳିବ ବୁଲିବ ସବୁ ବାକି ଏବେ ଦେହ ଖରାପ ହେଲା ଦିନ ବହୁତ ଚିଡ଼ଚିଡ଼ ହେଇଯାଇଛି ଆଉ ସେଇଥିପାଇଁ ଟିକେ ବ୍ଲକ୍ ଆଣିପାରୁନି ଆପଣମାନେ ବୁଝିପାରୁଥିବେ ଆଉ ହଁ ମୁଁ କହିବା ପାଇଁ ଯାଉଛି ଆଉ ମୁଁ ଆଜି ହେୟାର୍ କଟ୍କୁ ମାନେ ହେୟାର୍ କାଟିବାକୁ ଯାଉଛି ମାନେ ଚୁଟି କାଟିବାକୁ ଯାଉଛି ଆଉ ଚୁଟି ପୁରା ଦେଖୁନାହାନ୍ତି ଏତେ ଲମ୍ବା ଚୁଟି ଥାଇକିନା କ'ଣ ଲାଭ କିଛି ଲାଭ ନାହିଁ ଆଉ ଚୁଟି ଏମିତି ପଛ ତଳପଟୁ ପୁରା ଝାଡ଼ୁ ହେଇଯାଇଛି ମୁଁ ଆପଣମାନଙ୍କୁ ଗୋଟେ ପିକ୍ ରଖିଦେବି ଗୋଟେ ପିକ୍ ରଖିଦେବି ଦେଖେ ବେଣୀଟା ପକେଇଛି ମାନେ ଏମିତି ଲାଙ୍ଗୁଡ଼ ପରି ସେ ଦେଖାଯାଉଛି ପୁରା ବହୁତ ଅବାଗିଆ ଦେଖାଯାଉଛି ଚୁଟିଟା ଆଉ ଟିକେ ତଳପଟୁ ନ କାଟିଲେ ହେବନି ମୋର ବହୁତ ଚୁଟି ଝଡ଼ୁଛି ଏତେ ଚୁଟି ଝଡ଼ୁଛି ମୋର ବହୁତ ମୋଟା ଚୁଟି ଥିଲା ବାକି ଏତେ ଚୁଟି ଝଡ଼ୁଛି ମାନେ ମୁଁ ସେ ମାନେ ମୋ ଇମାଜିନ୍ ବାହାରେ ଆଉ କାହାର ଏମିତି ଚୁଟି ଝଡ଼ୁଛି ଏଇ ମାନେ ଏଇ ସିଜିନ୍ରେ କାହାର ଚୁଟି ଝଡ଼ୁଛି ଆମର ଇଆଡ଼େ ସମସ୍ତର ଆମ ବୋଉଙ୍କର ବି ଝଡ଼ୁଛି ଆମ ଦୀପାର ବି ଝଡ଼ୁଛି ଆମ ମାନେ ବହୁତ ରିଲେଟିଭ୍ ମାନେ ବି ମୋତେ ପଚାରିଲେଣି ନାଇଁ ଭାଉଜ କେମିତି କ'ଣ କରିବା କ'ଣ ଆଉ ମୁଁ ବହୁତ ମେଡ଼ିସିନ୍ ବି ଖାଇଥିଲି ମଝିରେ ଥରେ ବହୁତ ମେଡ଼ିସିନ୍ ଖାଇଥିଲି ଚୁଟି ପାଇଁ ଆଉ ମୁଁ ଚୁଟିକୁ ମୁଁ ବହୁତ ଭଲ ପାଏ ମୋ ଚୁଟି ଆଉ ଚୁଟି ଟିକିଏ ଆମର ଇଏ ହେଇଗଲେ ମୁଁ ବହୁତ ମୋତେ କଷ୍ଟ ଲାଗେ ଆଉ ଚୁଟି ମାନେ ଚୁଟିରେ ମାନେ ମୁଁ ବହୁତ ମାନେ ପିଆଜ ରସ ଲଗାଉଥିଲି ଏବେ ମାନେ ଝିଅ ଦେହ ଖରାପ ହେଲା ଦିନ ପିଆଜ ରସ ବି ଠିକ୍ ସାଙ୍ଗେ ଲଗାଇପାରୁନୁ ରହ ମା କାଟୁଛି ମା ଆଉ ପିଆଜ ରସ ଲଗାଇ ପାରୁନୁ ଆଉ ଆଜି ଆମ ଝିଅ ବି ଯିବ ଟିକେ ଚୁଟି କାଟିବା ପାଇଁ ରହ ବେବି ଆଉ ମୋ ଝିଅର ଟିକେ ଚୁଟି କାଟିଦେବା ମୋର ଟିକେ ଚୁଟି କାଟିବି ଦୀପା ବି ଟିକେ ହେୟାର୍ କଟ୍ କାଟିବ ଆଉ ସମସ୍ତେ ଚୁଟି କାଟିଦେବୁ ମଝିରେ ମଝିରେ ଇଂଲିଶ କହିଦେଉଛି ବେଶୀ ଇଂଲିଶ କହୁଛି ଆପଣ କହିଦେ ନା ବହୁତ ଇଂଲିଶ କହିଦେଲି ଆଉ ଚୁଟି କାଟିବା ପାଇଁ ଯିବୁ ଆଜି ଆଉ ଛୁଆଟା ଦେହ ଭଲ ରହୁନି ଟିକେ ରାଗିକିନା ବସିଲାଣି ଆଉ କ'ଣ କହିବି ଆଉ କିଛି ନାହିଁ ଆଉ ସେଥିପାଇଁ ଭିଡ଼ିଓ ଆଣିପାରୁନି ଆଉ କାହାର ଏମିତି ଚୁଟି ସମସ୍ୟା ଆସୁଛି ମାନେ ବହୁତ ଚୁଟି ମୋର ଝଡ଼ୁଛି ରହୁନୁ ବେବି ଟିକେ ମାନେ ଚୁଟି ବହୁତ ଝଡ଼ୁଛି ମୋତେ ଏତେ କଷ୍ଟ ଲାଗୁଛି ମଝିରେ ପିଆଜ ରସ ବି ଲଗାଉଥିଲୁ ଆଉ ପିଆଜ ରସ ବି ଲଗାଇ ପାରୁନୁ ଆଉ କ'ଣ କହିବି ମୁଁ ଆପଣଙ୍କୁ ମାନେ
ସମୟ ଛୁଟିର କେୟାର ହିଁ ଆମେ ନେଇପାରୁନୁ। ଆମେ ସତରେ ଏମିତି ବି କେୟାର ନେଉନୁ ଛୁଟିର, କାରଣ କ'ଣ କହିବେ ଛୁଟିର କେୟାର ନେବାକୁ ବି ପଡ଼େନି, ମାନେ ନେଉନି କିଛି ନା, ଖାଲି ଜଷ୍ଟ ଗୋଟେ ଆମେ ଯେଉଁ ତେଲ ପାରୁ ସେଇ ତେଲ ମୁଁ ଲଗେଇ ଦିଏ। ମୁଁ ଖାସ୍ କି ମୁଁ ଯେଉଁ ତେଲ ପାରେ ସେଇ ତେଲ, ହଁ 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 ମୁଁ ଯେଉଁ ତେଲ ପାରେ ସେଇ ତେଲ ଲଗେଇ ଦିଏ। ମୁଁ ସେମିତି କିଛି ପ୍ରପର୍ ନୁହଁ ଯେ ଏଇ ତେଲଟା ହିଁ ଲଗେଇବି, ମୋର ସେମିତି କିଛି ନାହିଁ। ଯା ମାମାକୁ ଡାକିବୁ ବୋଲି ମମି ଡାକୁଛି, ପ୍ରପର୍ ନୁହଁ ଯେ ମାନେ ଏଇ ତେଲଟା ହିଁ ଲଗେଇବୁ, ମୁଁ ଯେଉଁ ତେଲ ପାରେ ସେଇ ତେଲ ଲଗେଇଦେବି, ସେମିତି କିଛି ନାହିଁ। ବାକି ମୋତେ ଟିକିଏ ଭଲ ଲାଗେ ସେସା ତେଲ, ନହେଲେ କେ ସ୍କିନ୍ ଟିକିଏ ଲଗାଇବୁ ମୋତେ ଭଲ ଲାଗେ, ସେଥିରେ ମୋ ଚୁଟିଟା ଟିକିଏ ଗ୍ରୋଥ୍ କରେ। ଆଉ ମୁଁ ସେମିତି କିଛି ମାନେ ସେମିତି କିଛି ଏତେ ଇଏ କରେନି, ମୁଁ ଜଷ୍ଟ ତେଲ ଲଗାଏ, ତା'ପରେ ସପ୍ତାହକୁ ଥରେ, ଆଗରୁ ହେଲା 15 ଦିନରେ ମାନେ ସପ୍ତାହରେ ଥରେ ଦେଉଥିଲି, ଏବେ ସପ୍ତାହରେ 3-4 ମାନେ ମ୍ୟାକ୍ସିମମ୍ 3 ଥର ଦେଉଛି। ସେଇଥିପାଇଁ ଖାସ୍ ଚୁଟି ଝଡ଼ୁଛି କି କ'ଣ, କି ଏଇ ସିଜିନ୍ ପାଇଁ ଚୁଟି ଝଡ଼ୁଛି କ'ଣ ମୁଁ ଜାଣିପାରୁନି, କିନ୍ତୁ ସମସ୍ତଙ୍କର ଚୁଟି ଝଡ଼ୁଛି, ଅଧିକାଂଶ ଲୋକଙ୍କର ଚୁଟି ଝଡ଼ୁଛି। ଆଉ କାହାର କେମିତି ଝଡ଼ୁଛି ଚୁଟି ମୋତେ କମେଣ୍ଟରେ କହିବେ, ଆଉ ପ୍ଲିଜ୍ ମୋତେ କହିବେ କମେଣ୍ଟରେ କେମିତି ଚୁଟିର ମୁଁ କ'ଣ କ'ଣ କଲେ ମୋ ଚୁଟି ଝଡ଼ିବନି। ମୋତେ ବହୁତ ଟେନସନ୍ ଲାଗିଲାଣି ଆମ ଦୁଇ ଜଣଙ୍କୁ, ଆଉ ଦୁଇପାର ତ ଚୁଟି ହିଁ କିଛି ନାହିଁ, ମାନେ ତା ଝଡ଼ି ଝଡ଼ି ପୁରା ଲାଙ୍ଗ ହୋଇଗଲାଣି। ଆଉ ଆଜି ପୁରା ଧୁଆଧୁଇ କରୁଛୁ ମୁଣ୍ଡ, ଯିବୁ ଆଜି ଚୁଟି ମାନେ ଇଏ କରିଦେବୁ, ଚୁଟି ଟିକିଏ କାଟି ଦେଇକିନା ଆସିବୁ, ତଳପଟ ଟିକିଏ ସାଇଜ୍ କରିଦେଇକିନା ଆସିବୁ। ଆମେ ଡାକୁଛି ଦୀପା, ମାନେ ଦୀପା ସାଙ୍ଗ ଦୀପା କିଛି କହିବ, ଏଇଠି ମୋ ଝିଅ ମୋ ଚିଆଁ, ଆଉ ଦୀପାର ବି ସେମିତି ଚୁଟି ଝଡ଼ୁଛି, ମୋର ଯେମିତି ଚୁଟି ଝଡ଼ୁଛି ଦୀପାର ବି ସେମିତି ଚୁଟି ଝଡ଼ୁଛି। ଆଉ ଦୀପା ଏଇନା ଯିବ ମୁଣ୍ଡ ଧୋଇବାକୁ, ଆଉ ଆମେ ସେଇଥିପାଇଁ ବ୍ଲକ୍ କରିପାରୁନୁ ଝିଅର ଦେହ ଖରାପ ବୋଲି। ଆଉ କ'ଣ ଆଉ କ'ଣ